ଚର୍ଚ୍ଚାରେ ଚାଷୀ ମାୟାଧରଙ୍କ ମହାନତା। କଲେଜ ପାଇଁ ଦାନ କରିଛନ୍ତି 5 ଏକର ଜମି। ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ସେବା କରି ଚର୍ଚ୍ଚାକୁ ଆସିଛନ୍ତି ଚାଷୀ ମାୟାଧର ପୋଢ଼। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ କଟାପାଲି ଗାଁରେ ମାୟାଧରଙ୍କ ଘର। ଗାଁରେ ଏକ କଲେଜ ନିର୍ମାଣ ପାଇଁ ସେ ନିଜର 5 ଏକର ଜମି ଦାନ କରିଛନ୍ତି। 2016ରୁ ଏଠାରେ ଲଳିତା ଦେବୀ ଯୁକ୍ତ 2 କଲେଜ ଗଢ଼ି ଉଠିଥିବା ବେଳେ ବର୍ତ୍ତମାନ 256 ଛାତ୍ରୀ ପାଠ ପଢ଼ୁଛନ୍ତି। ଚାଷୀ ମାୟାଧରଙ୍କ ଅବଦାନ ଏତିକିରେ ସୀମିତ ନାହିଁ। ସେ ପ୍ରତିଦିନ କଲେଜ ଖୋଲିବା ପୂର୍ବରୁ କଲେଜ ପରିସରରେ ନିଜେ ଲଗାଇଥିବା ଗଛର ଯତ୍ନ ନିଅନ୍ତି। କଲେଜ ପରିସରକୁ ସଫା ସୁତୁରା ବି ରଖନ୍ତି ଆଉ ପିଲାଙ୍କ ସୁବିଧା ଅସୁବିଧା ବୁଝି ଘରକୁ ଫେରନ୍ତି। ତାଙ୍କର ଏଭଳି କାର୍ଯ୍ୟ ପାଇଁ ସେ ସାରା ଅଞ୍ଚଳରେ ଗର୍ବ ଏବଂ ଗୌରବ ପାଲଟିଛନ୍ତି। ମୁଇଁ ଆଗରୁ ଚାଷବାସ କରୁଥିଲି, ଇହାଦେ ଆରୁ ଚାଷବାସ ନେଇ କରବାର ଛାଡ଼ିଦେଲି। ବାବୁ ଗୋଟେ ଥିଲା, ଖରାପ ହେଇଗଲା। ଖରାପ ହେଲା ମୋର ମନଟା ଗୁନ୍ଦେଲା ଯେ ମୁଇଁ କଲେଜ ଗୋଟେ ଖୋଲମା ବୋଲେ ବୋଇଲି, ଆର୍ ଜମିନ କେ ଦେବା ମୁଇଁ ଦେମି ଆନ ବୋଲି ଏଇଟା 5 ଏକର ଜମିନ ମୁଇଁ କଲେଜକେ ଦାନ ଦେଲି। ଇ ଛୁଆମାନଙ୍କୁ ଦେଖିକିରି ମୋର ମନ ବୁଝୁଛେ, ଆରୁ ଇ ଛୁଆମାନେ ମୋର ଝିଅ ଅନ୍ ପୁଅ ବୋଲି ଛୁଆମାନେ ବି ମୋତେ ବଢ଼ା ଆଗ୍ରହ କରସନ୍। ନିଃସ୍ୱାର୍ଥପର ଭାବରେ ସେ ଇ ଅନୁଷ୍ଠାନକେ 5 ଏକର ଜମି ଦାନ କରିଛନ୍, ଆର୍ ତାଙ୍କର ସ୍ନେହ ମମତା ଛୁଆମାନଙ୍କର ଉପରେ ବହୁତ ଅଛେ, ଆର୍ ତେଣୁକରି ହିଁ ସେ ଦାନ କରିଛନ୍ ଅନୁଷ୍ଠାନଟେ ହଉ ବୋଲିକିରି। ଆଉ ବହୁ ଦିନରୁ ବି କହିଥିଲେ ଯେ ମୋର ସମ୍ପତ୍ତି ଥାଇକିରି କାଁ ଲାଭ, ମୁଇଁ କେନ୍ସି ବି ଗୋଟେ ବିଦ୍ୟାଳୟକେ ଦାନ କରିମି, ଆଉ ଗୋଟେ ସ୍କୁଲ୍ଟେ କେନ୍ତାରେ ତିଆରି ହେବା ବା କଲେଜଟେ କେନ୍ତାରେ ତିଆରି ହେବା, ସେଥିରେ ମୁଇଁ ଜମି ଦାନ କରିମି ବୋଲି ତାଙ୍କର ଆଶା ଥିଲା ପୂର୍ବରୁ ବି। ଯୁବାବସ୍ଥାରେ ପୁଅ ଆରପାରିକୁ ଚାଲିଯିବା ପରେ ମାୟାଧରଙ୍କ ପରିବାର କହିଲେ ସେ ଏବଂ ତାଙ୍କର ପତ୍ନୀ, ତେଣୁ କଲେଜ ଛାତ୍ରୀଙ୍କୁ ସେ ନିଜ ଝିଅ ଭଳି ସ୍ନେହ ଶ୍ରଦ୍ଧା କରନ୍ତି। କଲେଜର ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରୀମାନେ ତାଙ୍କୁ ସମ୍ମାନ ଜଣାଇବା ସହ ତାଙ୍କ ନିଃସ୍ୱାର୍ଥପରତାକୁ ଭୂୟସୀ ପ୍ରଶଂସା କରୁଛନ୍ତି। ମାୟାଧରପୁର ସାର୍କୁ ମୁଁ ବହୁତ ଧନ୍ୟବାଦ କହୁଛେ କି ଜାଗା ଦେବାର ଲାଗି ଆମେ ଏତେ ଉପରକେ ଆଜି ଆସିପାରିଛୁ ଆଉ ବହୁତ ବଡ଼ ଲେଭେଲ ତକ ବି ଯାଇପାରିଲୁନ। ସାର୍ ଜମି ଯଦି ନେଇ ଦେଇଥିତେ ଆମେ ଏତେ ଦୂର ନେ ପହଞ୍ଚିଥୁ, ଆଉ ଦୁରିଆକେ କେନ୍ସି ଝିଅକୁ ପାଠ ପଢ଼େଇବି ନା ପଠାବାର। ବହୁତ ବିଶ୍ୱାସରେ ମା ବାପା ଏଠିକି ଆମକୁ ପଠଉଛନ୍ ଯେ ନା ଝିଅଟା ଗୋଟେ ନାଁ ରଖ୍ବା, ଲେକିନ୍ ସେହି ସେଥିର ମୂଳ କାରଣ ହଉଛନ୍ ମାୟାଧରପୁର ସାର୍। ତାଙ୍କର ଲାଗି ଏଇ କଲେଜ ସ୍ଥାପନ ହେଇଛେ, ତାଙ୍କର ଲାଗି ଏଇ ଜାଗାଟେ ଆଉ ଏଇ ଗଛକୁ ଯାହା ବି ଅଛି ଏଇ କଲେଜରେ ସବୁ ତାପରେ ନିଜେ ହିଁ ଯତ୍ନ କରିଛନ୍। ତାଙ୍କର ପ୍ରଚେଷ୍ଟାରେ ଆଜି କଲେଜ ସ୍ଥାପନା ହେଇଛେ, ଏବଂ ଯେନ୍ ଝିଅମାନେ କଣ୍ଟାପାଲି କଲେଜରେ ମେଟ୍ରିକ ପରେ ଆଉ ପଢ଼ି ନେଇ ପାରୁଥାଇ, କାରଣ ଦୂରଦୂରାନ୍ତର ଯାଇ ନ ପାରୁଥିଲେ ଝିଅମାନେ, ଆଜି ତାଙ୍କର 5 ଏକର ଜମି ନିଃସ୍ୱାର୍ଥପର ଭାବେ ଦାନ କରିଥିବାରୁ ଝିଅମାନେ ଏଇ ଅଞ୍ଚଳରେ ପଢ଼ିପାରୁଛନ୍, ଝିଅମାନେ ଶିକ୍ଷିତ ହୋଇପାରୁଛନ୍, ଆଉ ତାଙ୍କର ସେଇ ମହାନ କାର୍ଯ୍ୟ ଯୋଗୁଁ ଆଜି ଏ ଅଞ୍ଚଳରେ ବେଶ୍ ସୁନାମ ବି ଅର୍ଜନ କରିଛି ଆମର କଲେଜ। ଯେନ୍ ବଗିଚା ବି ଆମର କଲେଜରେ ଏଇଟା ହେଇଛେ ତାଙ୍କର ଅବଦାନ, ତାଙ୍କର ଏଇ ଅବଦାନକେ ଆମେ ଭୁଲି ବି ନେଇପାରୁ। ଅନ୍ୟପଟେ ଝାଟିମାଟିର ଏହି ଖପରା ଘରେ ରହୁଥିବା ମାୟାଧରଙ୍କ ପରିବାର ଚାଷବାସରୁ ଯାହା ମିଳେ ସେଇଥିରେ ଚଳନ୍ତି। କଲେଜର ଉନ୍ନତି ବ୍ୟତୀତ ନିଜ ପାଇଁ କେବେ କିଛି ଆଶା କରିନାହାନ୍ତି ମାୟାଧର। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ। Myself Aditya Diwan. Come, fall in love with Lal Chand Jewelers.